କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ରବିବାର ଦିନ ଟୋକି ପରବ ପାଳିତ ହୋଇଯାଇଛି। ସେହିଭଳି କୋକ୍ସରା ବ୍ଲକ ଅନ୍ତର୍ଗତ ଆମ୍ପାଣି ପଞ୍ଚାୟତର କନ୍ଦାଗଡ଼ଠାରେ ମଧ୍ୟ ଟୋକି ପର୍ବ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଟୋକି ଦେଖିବା ପାଇଁ କୋକ୍ସରା ଅଞ୍ଚଳର ଶହ ଶହ ଲୋକ କନ୍ଦାଗଡ଼ଠାରେ ଠୁଳ ହୋଇ ପର୍ବକୁ ଉପଭୋଗ କରିଥିଲେ। ଏହି ପର୍ବ 10 ବର୍ଷରେ ଥରେ ପଡ଼ିଥାଏ ବୋଲି ଲୋକେ ମତ ଦେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଆମ୍ପାଣି ପୁଲିସ ଉପସ୍ଥିତ ରହିଥିଲେ ଓ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପାଇଁ ରଖାଯାଇଥିଲା। ବକ୍ସରରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି। ଆଉ